କାହାଣୀଟି ନୀଳ ସମୁଦ୍ର। ମୁଁ ଯେତେବେଳେ ମୋର ମନେ ଅଛି, ଯେତେବେଳେ ଛୋଟଟେ ଥିଲି, ମୋ ଆଈ ମା ମୋତେ କାହାଣୀ ଶୁଣାଉଥିଲେ। ମୋତେ ତ ସବୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ବୟସ୍କ ଲୋକ ବୁଢ଼ାବୁଢ଼ୀ ହେଲା ପରେ ତାଙ୍କଠୁ ଆଈ ମା କାହାଣୀ ଶୁଣିବାକୁ, ଜେଜେବାପାଠୁ କାହାଣୀ ଶୁଣିବାକୁ ବହୁତ ମଜା ଲାଗେ ସେତେବେଳେ। କିନ୍ତୁ ନୀଳ ସମୁଦ୍ର, ଏହି ସମୁଦ୍ରର ତାର କିଛି ଆକର୍ଷଣ ରହିଛି, ଯାହାଫଳରେ କି ସମୁଦ୍ରକୁ ଯେତେ ଦେଖିଲେ ବି ମନ ଭରେନି। ସମୁଦ୍ର କାହାର ଧାରୁଆ ହୋଇକି ରୁହେ ନାହିଁ, ଯାହା ବି ନେଇଥାଏ ସବୁ ଫେରାଇ ଦିଏ। ସମୁଦ୍ରର ଏମିତି କିଛି ଆକର୍ଷଣ ଶକ୍ତି ରହିଛି, ଯାହାକୁ ଯେତେ ଦେଖିଲେ ବି ମନ ଭରେନି। ଇଚ୍ଛା ହୁଏ କି ଆଉ ଟିକେ ଦେଖନ୍ତି, କି ଆଉ ଟିକେ ଗାଧାନ୍ତି, କି ଆଉ ଟିକେ ଯାଇକି ଗଭୀର ପାଣିକି ଯାଆନ୍ତି। ଦିନେ ଆମେ ବାହାରିଲୁ ସମୁଦ୍ର ବୁଲିଯିବା ପାଇଁ। ଚାଲ ବୁଲିକି ଆସିବା। ମୁଁ ଆଉ ମୋର ସାଙ୍ଗମାନେ ଆମେ 3 ଜଣ ମିଶି ବାହାରକୁ ବୁଲିବାକୁ ପ୍ଲାନିଂ କଲୁ। ଆମେ କହିଲୁ ବାହାରକୁ କ'ଣ ଯିବା? ଆରେ ଆମ ଘର ପାଖରେ ଏତେ ବଡ଼ ସମୁଦ୍ର ଅଛି, ଚାଲ ସେଠି ଆମେ ଆଜି ମଜା କରିବା। ସମୁଦ୍ରରେ ବହୁତ ଲୋକ ଗାଧୋଉଥାନ୍ତି, ଆମେ ବି ଗଲୁ 3 ଜଣ। ଆରାମସେ ଗାଧୋଇଲୁ, ବହୁତ ମଜା କଲୁ, ମସ୍ତି କଲୁ। ଘରକୁ ଆସୁ ଆସୁ ପ୍ରାୟ 7ଟା ବାଜି ଯାଉଥିଲା। ମୁଁ ହାତ ମୁହଁ ଧୋଇକି ବୋଉ କହିଲି, ବୋଉ ଜଲ୍ଦି ଭାତ ବାଢ଼େ, ଜଲ୍ଦି କ'ଣ ଅଛି ଖାଇବାକୁ ଟିକେ ଦେଇଦେ, ମୁଁ ଖାଇବି, ବହୁତ ଜୋରରେ ଭୋକ ଲାଗୁଛି। ଖାଇସାରିକି ମୁଁ ରୁମ୍କୁ ପଳେଇଲି। ମୋ ମନରେ ପ୍ରଶ୍ନ ଉଠେ, ସତରେ ନଦୀଟିଏ ସାଗର ସହ ସଙ୍ଗମ ହେଲା ପରେ ଆତ୍ମତୃପ୍ତି ଲାଭ କରିଯାଏ, ନା ନଦୀ ସମୁଦ୍ର ସହ ମିଶିଲା ପରେ ସାଗର, ସମୁଦ୍ର, ନଦୀ ସେ ଅନେକ ବହୁତ ଯନ୍ତ୍ରଣା, ବହୁତ ପଥ ଦେଇ, ଝରଣା ଦେଇ, ନଦୀ ପାହାଡ଼ ଦେଇ ସାଗର ସହିତ ଭେଟ ହୁଏ। ତାର ସେହି ନିରବିଚ୍ଛିନ୍ନ ସନ୍ଧାନରେ ଅନାବଳି ପ୍ରେମର ବଳିଦାନ ଦେଇଦିଏ। ବହିରେ ପଢ଼ିଥିଲେ, ପ୍ରେମର ସମର୍ପଣ ଭାବୁଥିଲେ ସେହି ସମ୍ପର୍କ ସ୍ୱର୍ଗୀୟ ହୋଇଉଠେ, ମତଲବ ସ୍ୱର୍ଗର ସୁଖ ମିଳେ। ମୁଁ ଏମିତି କେତେ ଅନାବନା ଭାବନାରେ ଛନ୍ଦି ହୋଇ ଗୋଟିଏ ସୁନ୍ଦର ମଟର ଚାଳିତ ନୌକାରେ ବସି ସେଦିନ ମୁଁ ସମୁଦ୍ର ଭିତର ଦେଇ ଯାଉଥିଲି। ମନରେ ଆସୁଥିଲା ଅସୁମାରୀ ପ୍ରଶ୍ନମାନଙ୍କର ମାଡ଼ ଗୋଳ ସାଙ୍ଗ ସମୁଦ୍ର ସେଇ ଗୁରୁ ଗମ୍ଭୀର ଗର୍ଜନ ମିଶି ଯାଇ କେମିତି ଗୋଟାଏ ଖୁବ୍ କୋଳାହଳମୟ ପରିବେଶ ସୃଷ୍ଟି କରି ଚାଲିଥିଲା। ସେଥିରୁ ଆଶ୍ୱସ୍ତ ପାଇବା ପାଇଁ ମୋ ମନରେ ଆପଣାପଣିଆର ଭାବ ନେଇ ପ୍ରଶ୍ନଟିଏ ପଚାରିଲି, ନଦୀମାନଙ୍କ ଉଦ୍ଦେଶ୍ୟରେ, ସତରେ କ'ଣ ତମେ ଖୁବ୍ ଖୁସିରେ ଅଛ? ଉତ୍ତର ଆସିଲା, ନା, ଆମ୍ଭେମାନେ ଆଜି ଖୁବ୍ ଅନୁତପ୍ତ ଓ ଅଶାନ୍ତ। ସାଗର ସଙ୍ଗମ ପରେ ନଦୀ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଏ। ସମୁଦ୍ରର ଆତ୍ମଗର୍ବ ଏବଂ ସ୍ୱେଚ୍ଛାଚାରିତାରେ ଆମେ ସବୁ ଅଣନିଶ୍ୱାସୀ। ଆମ ଭିତରେ ମିଠା ପଣିଆ ଆଉ ଚପଳ ସ୍ୱଭାବକୁ ଏବେ ବି ଝୁରି ହେଉଛି। ବେଳେବେଳେ ଜନ୍ମଭୂମିର ମୋ ହାତ ଧରି ଡାକେ, ଆମକୁ ଟିକିଏ ପାଖକୁ ଦେଖିବା ପାଇଁ, ଆଉ ନିଜ ମାଟିକୁ କେବେ ବି ନ ଛୁଇଁବାର ପରିବାର ବିଶ୍ୱାସ ଖୁବ୍ ମହତ୍ତ୍ୱ କରେ ଆମ ହୃଦୟ ଆଉ ଆମ ଆତ୍ମାକୁ। ଆମ ଭିତରୁ ଅନେକ ନଦୀ ଆଜି ପରିସ୍ଥିତିର ଆଗେ ମୁଣ୍ଡ ନୁଆଁଇକି ଅଛନ୍ତି। ଅଥଳ ସାଗରରେ ସ୍ଥିର ନିଶ୍ଚଳ ଜଳରାଶି ପାଲଟି ଗଲେଣି। ଠିକ୍ ଗୋଟିଏ ପ୍ରତିକ୍ରିୟା ଶୂନ୍ୟ ଜଡ଼ା ନିର୍ଜୀବ ପରି ପଡ଼ି ରହିଛନ୍ତି। ମାତ୍ର ଆଉ କେତେ ଦିନ
ଦୃଢ଼ ମନା ନଦୀ ଏବେ ବି ନିଜର ଅସ୍ତିତ୍ୱ ଖୋଜିବାରେ ବ୍ୟସ୍ତ। ସାଗରର ଏକଛତ୍ର ସମାଜକୁ ମୁକାବିଲା କରିବା ପାଇଁ ଅମାନିଆ ଲହରୀର କୁଳୁକୁଳୁ ଲଙ୍ଘିବାର ଅନବରତ ସଂଘର୍ଷ। ମୁକ୍ତିର ଅବ୍ୟକା ଆନନ୍ଦକୁ ମର୍ମ ଭାବେ ଅନୁଭବ କରିବାର ସ୍ୱପ୍ନର ଏମାନେ ବହୁତ ବାହାରେ। ହେଲେ କ'ଣ ହେବ? କୁଳୁକୁଳୁ ଲଙ୍ଘିବାର କ୍ଷମତା କ'ଣ ସତରେ ସେମାନେ ଅକ୍ତିଆର କରି ପାରିଛନ୍ତି କି? ବିଚାରା ଲହରୀମାଳ। ଲହରୀ ନୁହେଁ ତ ଅବୁଝା ସରଳ ତଥା ଅଶାନ୍ତ ନଦୀମାନଙ୍କର ନିର୍ବୋଧ ପ୍ରୟାସ ଖେଳ। ସେମାନେ ବୁଝିପାରୁନାହାନ୍ତି ଯେ ଅମାନିଆ ଲହରୀ ରୋକିବା ପାଇଁ ସମୁଦ୍ର ତାହାର ସହଯୋଗୀ ବେଳାଭୂମି ସହିତ ଭିତରି ସନ୍ଧି କରିଛି। ଏକା ନିଶ୍ୱାସରେ କେତେ ଗୁଡ଼ିଏ ମରମ ତଥା ବଖାଣୁ ଥିଲା। ମୋ ଆଗରେ ନଦୀ ବୟୋଜ୍ୟେଷ୍ଠ ମୁଖପାତ୍ର। ଏତେ ସବୁ ଗୁମର କଥା ଶୁଣିବା ପରେ ମୋ ମୁଣ୍ଡ ଝାଇଁ ହୋଇଯାଉଥିଲା। ଚାରିଆଡ଼େ ଅନ୍ଧକାର ଦିଶିବା ସହିତ ତଣ୍ଟି ପାଟି ଶୁଖି ଅଠା ଅଠା ହୋଇଯାଇଥିଲା। ବିକଳରେ ଆଞ୍ଜଳାଏ ପାଣି ନେଇ ପାଟିରେ ଦେଇଛି କି ନାହିଁ, କଟ କଟ ଲୁଣିଆରେ ମୋ ତୃଷା ଆହୁରି ବଢ଼ିଗଲା। ମୁଁ ଠିକ୍ ବୁଝିପାରିଲି ଯେ ଅସଂଖ୍ୟ ନଦୀମାନଙ୍କର ବେଦନାର ଆଶ୍ରୁ ଇଏ। ସମୁଦ୍ର ପାଣି ସମ୍ପୂର୍ଣ୍ଣ ଲୁଣିଆ, କିନ୍ତୁ ଲୁଣିଆ କାହିଁକି ହେଇଛି? ସମୁଦ୍ରମାନଙ୍କର ଲୁହ ପଡ଼ି ପାଣି ଲୁଣିଆ ହୋଇଯାଇଛି। ବିକଳରେ ଛୋଟ ପାଟି ପରି ହୋଇ ତର ତର ଆଗେଇ ଚାଲିଲି। ମୁଁ ବିକଳରେ ଛାଟିପିଟି ହୋଇ ତର ତର ଆଗେଇ ଚାଲିଲି ଆଗକୁ ମୁହାଣ ଦେଇ ବିପରୀତ ଦିଗରେ। ହଠାତ୍ କେମିତି ସେହି ନଦୀ ଗୁଡ଼ିକ ମୋତେ ରକ୍ଷଣଶୀଳତା ଆଉ କୁସଂସ୍କାରପୂର୍ଣ୍ଣ ଅମଣିଷ ପଣିଆର ଚକେଇ ପେଶି ହେଉଥିବାର ଗୋଟିଏ ବିବାହିତ ନାରୀର ସ୍ୱରୂପ ପରି ପ୍ରତ୍ୟାୟନ ହେଉଥିଲା। ସେତେବେଳେ ମନରେ ମୋର ସୃଷ୍ଟି ହେବାକୁ ଲାଗିଲା ବିଦ୍ରୋହର ଭିନ୍ନ ନିଆଁ। ନା, ମୁଁ କେବେ ବି ନଦୀ ହେବି ନାହିଁ। ମା ପେଟରୁ ଜନ୍ମ ନେଇ କୁଳୁକୁଳୁ ଗୀତ ଗାଇ ଡେଉଁଥିବା ପାହାଡ଼ିଆ ଝରଣାଟିଏ ମୁଁ। ଝରଣାରୁ ହ୍ରଦଟିଏ ହୋଇ ରହିବାକୁ ଚାହେଁ ମୁଁ। ସେହି ହ୍ରଦର ମିଠା ମିଠା ପାଣି ମଣିଷ ସମାଜର ତଥା ପଶୁ ପକ୍ଷୀମାନଙ୍କର ଖୁବ୍ ଉପକାରରେ ଆସିପାରିବ। ଏହିପରି ସମାଜର ସେବାରେ ଉତ୍ସର୍ଗ କରିଦେଇ ମୋ ଜୀବନ। କିନ୍ତୁ ନଦୀଟିଏ ହୋଇ ଆଉ ସମୁଦ୍ର ସହ ମିଶିବିନି। ହଁ, ବଞ୍ଚିବି ହ୍ରଦଟିଏ ହେଇ। ସତରେ ସୁନୀଳ ଆଗରେ ଦେଖିବାକୁ ମନୋହର। ସତରେ ନୀଳ ସାଗର ଦେଖିବାକୁ ବହୁତ ମନୋହର। ଠିକ୍ ଆମ ଘର ଆର ପାଖରେ ଦିଶୁଥିବା ସେହିପରି ଦୂର ପାହାଡ଼ ପରି। ବାବାରେ ବାବାରେ ଚିଣ୍ଟୁ, ଚିଣ୍ଟୁ, ଆରେ କ'ଣ ହେଲା? ନିଦରେ ବିଳିବିଳି ହେଉଛି କ'ଣ ପାଇଁ? କ'ଣ ସ୍ୱପ୍ନ ଦେଖିଲୁ ପୁଅ? ସକାଳ ହେଲାଣି ପରା, ଉଠି ପଡ଼େ। ମୋର ମା ମୋ ଦେହକୁ ଜୋରରେ ହଲେଇ ଦେଇ ଉଠ କହି ଚାଲିଗଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ଆରେ ମୁଁ ଏବେ ଯାଏଁ ସ୍ୱପ୍ନ ଦେଖୁଥିଲି। କାହାଣୀଟା କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କ'ଣ କମେଣ୍ଟ